ଏବଂ ପୁଣିଥରେ ଫେରିବା ବାଲିକୁଦା ଏରସମା ଏବଂ 1999 ମସିହା ବାତ୍ୟା କଥା ନିଶ୍ଚିତ ଭାବରେ ମନେ ପଡ଼ିଯାଏ ଏଠିକାର ଲୋକଙ୍କୁ। ଲକ୍ଷ୍ମୀଧର ମହାପାତ୍ର ବର୍ତ୍ତମାନ ସେହି ସ୍ଥାନରେ ହିଁ ଅଛନ୍ତି ବାଲିକୁଦା ଏରସମାରେ। ଯିବା ସିଧାସଳଖ ଲକ୍ଷ୍ମୀଧରଙ୍କ ପାଖକୁ। ଏବଂ ଲକ୍ଷ୍ମୀଧର କେଉଁ ଜାଗାରେ ଏକ୍ଜାକ୍ଟଲି ଆପଣ ଅଛନ୍ତି ଏବଂ ଏଠିକାର ବର୍ତ୍ତମାନ ପାଣିପାଗ କେମିତି ଅଛି, ବର୍ଷା ପବନ କେମିତି ଅଛି, ଲୋକମାନେ ଯେଉଁ ସୂଚନା ଆମେ ଲଗାତାର ଧରି ଦେବାକୁ ଚେଷ୍ଟା କରୁଛୁ ଭୟଭୀତ ନ ରହିବାକୁ, ଆତଙ୍କିତ ନ ହେବାକୁ, ଏବଂ ଯେଉଁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ସେଗୁଡ଼ାକ ମାନିବାକୁ କରୁଛନ୍ତି ନା ବର୍ତ୍ତମାନ ବି ଆତଙ୍କିତ ଅବସ୍ଥାରେ? ଦେଖନ୍ତୁ, ନିଶ୍ଚିନ୍ତ ଭାବେ ମୁଁ ବାଲିକୁଦା ଏରସମାର ଗଡ଼ ବିଷ୍ଣୁବପୁରରେ ମୁଁ ଅଛି। ସିଧାସଳଖ ଭାବେ ଭିଜୁଆଲ୍ ଦେଖାଉଛି ପଞ୍ଚାୟତର, ଯେ ଧୀରେ ଧୀରେ ଲୋକମାନେ ଆସିକି ପହଞ୍ଚନ୍ତି ପଞ୍ଚାୟତ ଅଫିସରେ, ତାଙ୍କ ପାଇଁ ରହିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ସୂଚନା ଅଛି ବର୍ତ୍ତମାନ ସୁଦ୍ଧା ବର୍ଷା ଏଠି ଆରମ୍ଭ ହୋଇଗଲାଣି, ତୁହାକୁତୁହା ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ନିଜେ ସିଧାସଳଖ ଭାବେ ମୁଁ କହିବି, ନିଜେ ତହସିଲଦାର ଉପସ୍ଥିତ ରହି ଲୋକମାନେ କିଭଳି ଭାବେ ପହଞ୍ଚିବେ, ତାଙ୍କ ପାଇଁ ଖାଦ୍ୟପାନ ବ୍ୟବସ୍ଥା ହେବ ସେ ତଦାରଖ କରୁଛନ୍ତି। ସିଧାସଳଖ କଥା ହେବ ତହସିଲଦାର, ନିଜେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେଠି ପହଞ୍ଚିଲେଣି? ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆଶ୍ରୟସ୍ଥଳୀ ପହଞ୍ଚିସାରିଲେଣି। କ'ଣ ସବୁ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଲୋକଙ୍କୁ ରହିବା ପାଇଁ? ତାଙ୍କ ପାଇଁ ଫ୍ରି କିଚେନ୍ ଆରମ୍ଭ ହୋଇସାରିଛି, ଖାଇବା ପିଇବା ପାଇଁ ବ୍ୟବସ୍ଥା ହୋଇସାରିଛି, ପାଣି ଅତ୍ୟାବଶ୍ୟକ ପାଣି ଡ୍ରିଙ୍କିଂ ୱାଟର ସମସ୍ତ ପ୍ରକାର ବ୍ୟବସ୍ଥା କରା, ଶୁଖିଲା ଖାଦ୍ୟ ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବି ଅନେକ ଲୋକ ଗାଁ ଛାଡ଼ି ନାହାନ୍ତି, ଆପଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ତଥାପି କେତେ ସୁଦ୍ଧା ଲୋକ ପହଞ୍ଚିବେ ଆଶା କରୁଛନ୍ତି ନା ଆଉ କୁଆଡ଼େ ଯିବାର ଅଛି, କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଅଛି? ହଁ ନାଇଁ, ମୁଁ ତ ଡୋର୍ ଟୁ ଡୋର୍ ଆଜି ସକାଳ 6ଟାରୁ ବୁଲିସାରିଛି ଏବଂ ଲୋକମାନଙ୍କୁ କହିସାରିଛି, ଲୋକମାନେ କଣ୍ଟିନ୍ୟୁଅସ୍ ଏଇଟା ପ୍ରୋସେସ୍ ଚାଲିଛି ଏବଂ ଲୋକମାନେ ଆସୁଛନ୍ତି, ଆଉ ସନ୍ଧ୍ୟା ସୁଦ୍ଧା ଆଶା ଅଛି ସମସ୍ତ ଲୋକ ଆସି ପହଞ୍ଚିଯିବେ ଯେଉଁମାନେ କଚ୍ଚା ଘରେ ଅଛନ୍ତି। ଦେଖାଯାଉଛି ଅନେକ ଗାଁରେ ଏବେ ବି ଲୋକ ଅଛନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି ଘର? ସେମାନେ ଭାବୁଛନ୍ତି ଏବଂ କହୁଛନ୍ତି ଯେ ପାଗ ତ ଏବେ ଭଲ ଅଛି, କିଛି ସେମିତି ଜଣାପଡ଼ୁନାହିଁ, ତେଣୁ ବର୍ଷା ପବନ ଆରମ୍ଭ ହେଲେ ଆମେ ଚାଲିଯିବୁ। କେଉଁ ଆଶ୍ରୟସ୍ଥଳୀ କେତେ ଲୋକ ସବୁ ଅଛନ୍ତି ମ୍ୟାଡ଼ାମ, ସେଭଳି କିଛି ହିସାବ ଆସିଲାଣି? ନାଇଁ, ସେମିତି ହିସାବ ମୋ ପାଖରେ ନାହିଁ, ସେଇଟା ବିଡ଼ିଓଙ୍କ ପାଖରେ ଅଛି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପଞ୍ଚାୟତରେ ଅଛି ଚାର୍ଜରେ, ତ ସେଇଠି ଆମର 3ଟା ଯେଉଁ ଆଶ୍ରୟସ୍ଥଳୀ କରାହେଇଛି, ପଞ୍ଚାୟତ ଅଫିସ, ସଂସ୍କୃତି ମହାବିଦ୍ୟାଳୟ, ଆଉ ଯେଉଁ ଗୋଟେ ଉଚ୍ଚ ବିଦ୍ୟାଳୟ, ସେଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଦେଖୁଥିଲେ ସିଧାସଳଖ ତହସିଲଦାର ମ୍ୟାଡ଼ାମ କହୁଥିଲେ ଯେ ପଞ୍ଚାୟତ ଅଫିସ, ଏଠି ଗୋଟେ ମହାବିଦ୍ୟାଳୟ ମଧ୍ୟ ଅଛି ଏବଂ ସ୍କୁଲ ଘର ଅଛି, ଏସବୁ ସ୍ଥାନରେ ଲୋକମାନଙ୍କୁ ଆଣି ରଖାଯାଉଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ୍ ଦେଖାଉଛି, ବର୍ତ୍ତମାନ ସୁଦ୍ଧା ଲୋକମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, ଆପଣ କେଉଁଠାରେ ଆସିଛନ୍ତି? ଆମେ ଏଇଠି ବାଡ଼ି, ଏଇଠି ଏଇଠି ରହିଲେଣି। ହଁ ହଁ ହଁ। କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି? ଏଇ ରନ୍ଧା ଖାଦ୍ୟ ଦେବ, ଆଉ ଗୋରୁ ଗାଈ ଧାନ ଚାଉଳ ସବୁ ଏଇଠିକି ଆଣିକିରି ଆଇଛି। କିଏ କିଏ ଆସୁଛନ୍ତି ସବୁ? ଆମ ପରିବାର ଟୋଟାଲି 8 ଜଣ। ଆପଣ କେଉଁଠୁ ଆସିଲେଣି? ଏଇ ଗାଁରେ ଆମେ ସମସ୍ତେ ପଳେଇ ଆସିଲୁ, କାଲି ମାଇକରେ ପଚାର ହେବାରୁ ଆମେ ଶୁଣିକିରି ଭୟଭୀତ ହେଇକିରି ପଳେଇ ଆସୁ। ସବୁବେଳେ ସବୁ ବର୍ଷ ଆମେ ବାତ୍ୟା ମାଡ଼ ଖାଉଛୁ, ଆମକୁ ଟିକେ ଭୟ ଭୟ ଲାଗୁଛି, ସେଥିପାଇଁ ଆମେ ପିଲା ଛୁଆ ଧରି ସବୁ ପଳେଇ ଆସୁଛୁ। ଆମର ପରିବାର 8 ଜଣ ଆସିଛୁ। ବାକି ଯାହା ଧନ ସମ୍ପତ୍ତି ଯାହା ଅଛି ବା ପଶୁ ସମ୍ପଦ ଯାହା ଅଛି ଆପଣଙ୍କର, ସେମାନେ ସବୁ କେଉଁଠି ରଖିଲେ? ସେମାନେ ସବୁ ଅଛନ୍ତି, ଘରେ ଅଛନ୍ତି, ଆସିବେ ସନ୍ଧ୍ୟାବେଳକୁ ଆସିବେ। ଆଉ ସମସ୍ତେ କି ନେଇ ଆସିବେ? ଆଜ୍ଞା, ସମସ୍ତେ ଆସିବେ। ଆପଣ କେତେ ଜଣ ଆସୁଛନ୍ତି ଏଠିକି, କିଏ କିଏ ଆସୁଛନ୍ତି? ଆମର ପରିବାର ଯେତେ ଜଣ ଅଛନ୍ତି ସମସ୍ତେ ପଳେଇ ଆସୁଛୁ। ଏବେ ଆମେ କହିବୁ ଯେ ଆମର ଯେଉଁ ପ୍ରଶାସନକୁ ପଠାଇଛନ୍ତି, ଯେଉଁ ପ୍ରଶାସନ ଆମର ଆସିଛନ୍ତି, ଏଠି ଆମକୁ ଦେଖିକିରି ବହୁତ ଖୁସି ଲାଗୁଛି, ଭୟ ବି ଆମର ଅଧିକା ମାନେ ଦୂର ହେଉଛି। ବାତ୍ୟା ଯେତିକି ଆସିବ ଯେତେ ନ ଭୟ ହେଉଛି, ପ୍ରଶାସନ ଆମ ପାଖରେ ପହଞ୍ଚି ଯିବାରୁ ଦେଖିକି ଆମେ ବହୁତ ଖୁସି ଲାଗୁଛୁ, ଆଉ ଡର ଭୟ କିଛି ନାହିଁ ଆମ ପାଖରେ। ଏବେ ଲୋକଙ୍କୁ ଆମେ ଡାକୁଛୁ ଯେ ପଳେଇ ଆସ ସମସ୍ତେ ଆମର ଏଇଠି ଆସିକିରି ପଞ୍ଚାୟତରେ ଆମ ପାଇଁ ଖାଦ୍ୟ ରନ୍ଧା ପାଇଁ ରାତି 8ଟାକୁ ଦେବି ବୋଲି କହିଛନ୍ତି, ଏଥିପାଇଁ ନବୀନ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଇତିଶ୍ରୀ ସିଧାସଳଖ ଭିଜୁଆଲ୍ ଦେଖାଉଛି ମୁଁ ଆପଣଙ୍କୁ ଯେ କିଭଳି ଭାବେ ଏଠି ଗହଳ ଜମିଛି ଲୋକଙ୍କର, କାରଣ ଏମାନେ 1999 ବାତ୍ୟାକୁ ସାମ୍ନା କରିଛନ୍ତି, ତାପରେ ଅନେକ ଥର ବାତ୍ୟା ମଧ୍ୟ ଆସି ସେସବୁ ସାମ୍ନା କରିଛନ୍ତି। ଧୀରେ ଧୀରେ ଲୋକମାନେ ସେମାନଙ୍କ ଆଶାପତ୍ର ଧରିକିରି ଏଇ ପଞ୍ଚାୟତ ଅଫିସକୁ ଆସୁଛନ୍ତି। ଅଲରେଡ଼ି ପାଖାପାଖି ଏଠି 200ରୁ ଉର୍ଦ୍ଧ୍ୱ ଲୋକ ରହିସାରିଲେଣି ଏବଂ ଗୋଟିଏ କଥା କହିବି, ଯେଉଁଭଳି ଭାବରେ ଏଠୁ ମାତ୍ର ସମୁଦ୍ର ହେଉଛି ମାତ୍ର 5ରୁ 6 କିଲୋମିଟର, ଏଠୁ ଗାଁର ଲୋକମାନେ ଯେହେତୁ ପାଗ ଧୀରେ ଧୀରେ ଖରାପ ହେଉଛି ଏବଂ ତୁହାକୁତୁହା ବର୍ଷା ହେଉଛି, ପବନ ବି ମଝିରେ ଜୋର ହେଉଛି, ସେଥିପାଇଁ ଲୋକମାନେ ଧୀରେ ଧୀରେ ଭୟ ହେଉଛି ଏବଂ ସେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଘର ଘର ଡୋର୍ ଟୁ ଡୋର୍ ବୁଲିକିରି ଲୋକମାନଙ୍କୁ ସଚେତନ କରାହେଉଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସିଧା ଦେଖିପାରୁଥିବେ ଭିଜୁଆଲ୍ ଆପଣଙ୍କୁ ଦେଖୁଛି, NDRF ଟିମ୍ ମଧ୍ୟ ବୁଲୁଛନ୍ତି, ସିଧାସଳଖ ଭାବେ ଦେଖୁଥିବେ NDRF ଟିମ୍ ମଧ୍ୟ ବୁଲୁଛି, ସବୁ ସମ୍ବେଦନଶୀଳ
ଜାଗା ମାନଙ୍କରେ ଯେଉଁ ଜାଗାରେ ଭଲନେବୁଲ ଅଛି, ଯେଉଁ କେଉଁଠି ଇଭାକୁଏସନ୍ ପଡ଼ିବ ବା କେଉଁଠି କୌଣସି ଲୋକ ରାଜି ହେଉନାହାନ୍ତି, ସେମାନଙ୍କୁ ଉଭୟ ଏନ୍ଡିଆର୍ ଟିମ୍ ମଧ୍ୟ ତହସିଲଦାରଙ୍କ ସହିତ ବୁଲୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଯେ ଆପଣମାନେ ସବୁ ଜିନିଷ ଧରିକିରି ବାତ୍ୟା ଶିଶୁରୁ ଚାଲିଯାଆନ୍ତୁ। କାରଣ କେଉଁ କେତେ ଯେହେତୁ ଆସନ୍ତାକାଲି 2-3 ମଧ୍ୟରେ ସିଧାସଳଖ ଭାବେ ପୁରୀରୁ ଜଗତସିଂହପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ଅଛି, ସେଥିପାଇଁ ଯେଭଳି ଭାବେ କୌଣସି ଧନ ସମ୍ପତ୍ତି କ୍ଷତି ନ ହେବ ସେଥିପାଇଁ ଲୋକଙ୍କୁ ସଚେତନତା କରାଯାଉଛି। ଆପଣ ଭିଜୁଆଲ ସିଧାସଳଖ ଭାବେ ମଧ୍ୟ ଦେଖୁଥିବେ ଲୋକମାନେ କିଭଳି ଭାବେ ପହଞ୍ଚି ସାରିଲେଣି। ଆମେ ଯେତେବେଳେ 12-2 ମଧ୍ୟରେ ଏହି ସ୍ଥାନରେ ବୁଲୁଥିଲୁ ଲୋକମାନେ କେହି ନଥିଲେ, କିନ୍ତୁ ଏବେ 5 ବାଜେ ଯେତେବେଳେ ସନ୍ଧ୍ୟା ହେଇ ଆସୁଛି ସେତିକି ଲୋକଙ୍କ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। କାରଣ ସେମାନେ ମଧ୍ୟ ବାରମ୍ବାର ବାତ୍ୟାକୁ ସାମ୍ନା କରିଛନ୍ତି, ଯେଉଁଭଳି ଭାବରେ ବା ଭୟଙ୍କର ରୂପ ଧରିକି ଆସେ ଏବଂ ସେମାନଙ୍କ ଯେଉଁଭଳି ଭାବରେ ସେମାନେ ସେମାନଙ୍କର ପରିବାର ଲୋକଙ୍କୁ ହରାଇଛନ୍ତି, ସେ ଦୁଃଖ ମଧ୍ୟ ସେମାନେ ଜାଣିଛନ୍ତି, ଭଲ ଉପଲବ୍ଧି କରିଛନ୍ତି। ତେଣୁ କିଭଳି ଭାବେ ସେମାନେ ସେଭଳି ଦୁଃଖ ଆଉ ସହିବେ ନାହିଁ କିମ୍ବା କୌଣସି ପରିଜନକୁ ହରାଇବେ ନାହିଁ, ସେଥିପାଇଁ ସେମାନେ ମଧ୍ୟ ସଚେତନ ହୋଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଆଉ କିଛି ମହିଳା ମଧ୍ୟ ଅଛନ୍ତି ତାଙ୍କ ସହ ନେବା। ଆପଣ କେଉଁଠୁ ଆସିଛନ୍ତି? ନଳଗଡ଼ିରୁ। କେତେବେଳେ ଆସିଲଣି? ଏକୁଟି ଆସିଛନ୍ତି ନା ପରିବାର ଲୋକ ସମସ୍ତଙ୍କ ସହିତ? ପରିବାର କେହି ନାହିଁ, ଆର ବାତ୍ୟାରେ 10 ପରିବାର ଭାସି ଯାଇଛି। ଆଚ୍ଛା, ଆପଣ 1999 ବାତ୍ୟାରେ ସାମ୍ନା କରିଥିଲେ? ହଁ। ଏମିତି କ'ଣ ସେ ବାତ୍ୟା ଏଇ ବାତ୍ୟା ଭିତରେ ଫରକ କେତେ ଦେଖୁଛନ୍ତି? ସେ ବାତ୍ୟା ଏ ବାତ୍ୟା ଭିତରେ ଫରକ ଆଉ କ'ଣ, ଏମିତି ତ ସେ ଭୟଙ୍କର ରୂପ ଧରିକି ଆସୁଛି ଶୁଣୁଛି, ଆଉ ତାପରେ କ'ଣ ହେବ ନା ହେବ ସେଟା କାଲିକି ଜଣାପଡ଼ିବ। ଆଜି ତ ସେମିତି ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ମେଘୁଆ ଘୋର ଘରେ ଆଇଛି, ଆର ବାତ୍ୟାରେ ମୋର 10 ପରିବାର ଭାସି ଯାଇଛି, ମୁଁ ଏକୁଟିଆ ଅଛି ଆଉ। ଦେଖୁଥିଲେ ଏବେ ବି ମନରେ ଦୁଃଖ ରହିଛି, କୋହ ରହିଛି ଆର ବାତ୍ୟାରେ ଯେଉଁଭଳି ଭାବରେ 1999 ବାତ୍ୟାରେ ସେ ତାଙ୍କ ପରିବାର ଜଣକୁ ହରାଇଥିଲେ, ଏବେ ବି ମନରେ ସେ ଦୁଃଖ ରହିଛି, କିନ୍ତୁ ଯେହେତୁ ପୁଣି ଥରେ ବାତ୍ୟା ଆସୁଛି କିଭଳି ଭାବେ ସେ ତାଙ୍କର ଜୀବନ ରକ୍ଷା କରିପାରିବେ ସେଥିପାଇଁ ମଧ୍ୟ ସେ 5 ବାଜେ ଯେଉଁଭଳି ଭାବେ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲା ସେଥିପାଇଁ ସେମାନେ ସିଧାସଳଖ ଭାବେ ଚାଲି ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ଏବେ ପଞ୍ଚାୟତ ଅଫିସ୍ ସାମ୍ନାରେ ଆମେ ଅଛୁ, ଏ ପଞ୍ଚାୟତ ଅଫିସ୍ ସାମ୍ନାରେ ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଏ, ଯେହେତୁ ଛୋଟିଆ ଛୋଟିଆ ଜାଗା ଅଛି। ଲକ୍ଷ୍ମୀ, ଗୋଟେ ଆମେ ତ ଦେଖିଲୁ ଏଠି ଲୋକମାନେ ଖୁବ୍ ସଚେତନ, ଏବଂ ଯେହେତୁ 1999 ମହାବାତ୍ୟାର ମଧ୍ୟ ଅନୁଭୂତି ଅଛି, ସେ ଡର ବି ଅଛି କେଉଁଠି ନା କେଉଁଠି, ତେଣୁ ବହୁତ ଖୁସି ଲାଗିଲା। ଏଠି ପ୍ରଶାସନ ମଧ୍ୟ ଖୁବ୍ ତତ୍ପର, ନିଜେ ତହସିଲଦାର ମ୍ୟାଡ଼ାମ୍ ରହିକି ଆପଣ ଯେମିତି ଦେଖେଇଲେ ସମସ୍ତଙ୍କୁ ସୂଚନା ଦେଉଛନ୍ତି, ସଚେତନ କରାଉଛନ୍ତି, ଲୋକ ବି ଖୁବ୍ ସଚେତନ। କିନ୍ତୁ ଏମାନଙ୍କର ଯେଉଁ କହିଲେ ମୂଲ୍ୟବାନ ଜିନିଷ ଧରିକି ତ ଏମାନେ ଆସିଛନ୍ତି, ଖାଇବା ପିଇବା କିଛି ଜିନିଷ ଧରିକି ଆସିଛନ୍ତି, କିନ୍ତୁ ଯେଉଁ କ୍ୟାଟେଲ୍ ବା ଗୋରୁ ଯେଉଁ ଗୃହପାଳିତ ପଶୁମାନେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇଛି ସେ ନେଇକି ଟିକେ ବି ସୂଚନା ଦେଇଦେବା? ଦେଖନ୍ତୁ, ସିଧାସଳଖ ଭାବେ ତ ସେମାନଙ୍କୁ ପଚାରିଥିଲେ ସେମାନଙ୍କର ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଆଣିକି ହତା ଭିତରେ ରଖିବେ, ସେମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। କାରଣ ଯେଉଁଭଳି ଭାବରେ କେବଳ ସେମାନେ ନୁହନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ସେମାନେ ସେମାନଙ୍କର ଆବଶ୍ୟକ ଆସବପତ୍ର ଧରିକି ସାଙ୍ଗରେ ଆସିଛନ୍ତି। ମୁଁ ମଧ୍ୟ ଅନେକ ଭିଜୁଆଲ ଆମେ ଦେଖିଛୁ, ଲୋକମାନେ ମୁଣ୍ଡରେ ମୁଣ୍ଡେଇକିରି ଅଖାରେ ଭର୍ତ୍ତି କରି ଜରିଆଖାରେ ପୁରାପୁରି ଭାବେ ସେମାନଙ୍କ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେମାନେ ଧରିକି ଆସୁଛନ୍ତି। ତେଣୁ ନିଶ୍ଚିତ ଆମେ କହିବା ଯେ ପ୍ରଶାସନ ପୁରାପୁରି ଭାବରେ ସଜାଗ ରହିଛି, ଏବଂ ଯେହେତୁ ଆଜି ମଧ୍ୟ ଦେଖାଯାଉଛି ଯେ ହାଟ ଅଛି, ଲୋକମାନେ ମଧ୍ୟ ତାଙ୍କର କିଛି ସାମଗ୍ରୀ ମଧ୍ୟ ଆତ୍ୟ ସାମଗ୍ରୀ ମଧ୍ୟ ଏଇ ପାଖରୁ କିଣି ଦେଉଛନ୍ତି। କାରଣ ଯଦି ଖାଇବାକୁ ନ ମିଳିବା କୌଣସି ଅସୁବିଧା ହୁଏ ସେମାନେ ସାଙ୍ଗରେ ଚୁଡ଼ା ମୁଢ଼ି ଏବଂ କିଛି ଛତୁଆ ଧରିକି ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଲୋକମାନେ ସଚେତନ ହୋଇଛନ୍ତି, କାରଣ 1999 ବାତ୍ୟା ପରେ ସେମାନେ ଯେଉଁ ଦୁଃଖ ଯେଉଁ ସାମ୍ନା କରିଛନ୍ତି, ଯେଉଁ ଭୟଙ୍କର ରୂପକୁ ସାମ୍ନା କରିଛନ୍ତି, ସେଥିରୁ କିଭଳି ଭାବେ ରକ୍ଷା ପାଇପାରିବେ ତାକୁ ହିଁ ସେଇ ଅନୁଭବ ହିଁ ସେମାନଙ୍କୁ ସଚେତନ କରାଇଛି। ତେଣୁ ଏଇଟା ହିଁ ସତର୍କତା ହିଁ ସୁରକ୍ଷିତ ରହିବାର ଚାବିକାଠି କୁହାଯାଇପାରିବ। ଏବଂ ଗୋଟେ ବଢ଼ିଆ କଥା କହିଲେ, ଲୋକ ନିଜେ ନିଜେ ଯେଉଁ 1999 ମହାବାତ୍ୟାରୁ ପରେ ବହୁତ କିଛି ଶିଖିଛନ୍ତି, ଏବଂ ଗୋଟେ ସୂଚନା ମଧ୍ୟ ଆପଣଙ୍କୁ ଦେଇଦେବାକୁ ଚାହିଁବି, ଲଗାତାର ଯେଉଁଭଳି ଭାବରେ ସୂଚନା ଆସୁଛି ଆମର ପାଣିପାଗ କାର୍ଯ୍ୟାଳୟରୁ ହେଉ, ଏସ୍ଆର୍ସିଙ୍କ ପାଖରୁ, ଏବଂ ବର୍ତ୍ତମାନ 16-18 କିଲୋମିଟର ଯେଉଁ ରହିଛି ବେଗ ନେଇକି 10-12 ଭିତରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି ଲକ୍ଷ୍ମୀ।